ପାହାଡ଼ ଉପରକୁ ଗଲୁ ଆଉ ପାହାଡ଼ ଉପରେ କ'ଣ ହେଲା ଦେଖନ୍ତୁ ଭାଇ ଦେଖିପାରୁଥିବେ ଏଠି ଜଣକୁ ଚପଲ ପଡୁଛି, ମାନେ ଭାଲୁ ଜଣକୁ ଉଠେଇ ନେଇଯାଇଛି। ଜୟ ଜଗନ୍ନାଥ ଗାଇଜ୍, ଆଜି ସକାଳୁ ସକାଳୁ ପଳେଇଲୁ ପାହାଡ଼ ଟ୍ରେକିଂ କରିବା ପାଇଁ। ତାପରେ ଗାଇସ୍ ଆମେ ପହଞ୍ଚି ଯାଇଥିଲୁ ଆମ ଗାଁ ପାଖରେ ଥିବା ଭର୍ତ୍ତି ପାହାଡ଼, ଆଉ ସେଇଠି ମା ବଣଚଣ୍ଡୀ ବି ଅଛନ୍ତି। ତାପରେ ଗାଇସ୍ ପାହାଡ଼ ଚଢ଼ିବାକୁ ଯିବା ବାଟରେ ଆମକୁ ଗୋଟେ ଅଜୀବ ଗରିବ ଗଛଟେ ଦେଖାହେଲା। ଆଉ ଆପଣ ଯଦି ଜାଣିଥିବେ ଏଇ ଗଛଟା ବିଷୟରେ ତାହେଲେ କମେଣ୍ଟ କରି କହିବେ। ତାପରେ ଗାଇସ୍ ଆମେ ପହଞ୍ଚି ଯାଇଥିଲୁ ଅଧା ରାସ୍ତାରେ, ଆଉ ଦେଖନ୍ତୁ କେମିତି ସବୁ ଗୁଗୁଚିଆ ଲାଗିଯାଉଛି। ଆଉ ଗାଇସ୍ ସେଇଠି ଆପଣ ଉପରେ ଦେଖିପାରିବେ ସେଇଠି ଠାକୁରାଣୀ ରହିବା ପାଇଁ ନୂଆ ମନ୍ଦିର ନିର୍ମାଣ ହେଉଛି। ତାପରେ ଗାଇସ୍ ଓମ୍ କହୁଥିଲା ଆହୁରି ଉପରକୁ ଯିବ, କିନ୍ତୁ ଆମେ ଦି ଜଣ ତାକୁ ମନା କରିଥିଲୁ ଯିବୁନି ବୋଲି, ଭାଲୁ ବାହାରିବ, କିନ୍ତୁ ସେ ଆମ କଥା ନ ଶୁଣିକି ଗଲା ଉପରକୁ। ଆଉ ଆପଣ ଦେଖନ୍ତୁ କ'ଣ ହେଲା। ମତେ ଭାଲୁ ତଡ଼ିଲା ଭଳିଆ, କୁକୁର ତଡ଼ିଲା ଭଳିଆ, ଶିଆଳ ତଡ଼ିଲା ଭଳିଆ। ଏ ଶଳା ଭାଗ ବଚା, ଏ ଭୂତ ବି ଶଳା ଧଳା ଶାଢ଼ୀ ପିନ୍ଧି